ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ରାସ୍ତା ସମସ୍ୟା, ରାସ୍ତା ନଥିବାରୁ ଦହଗଞ୍ଜ ଅଞ୍ଚଳବାସୀ ଅଭିଯୋଗ ସତ୍ତ୍ୱେ ଶୁଣୁନାହିଁ ପ୍ରଶାସନ। ଇଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ଉପକୂଳ ଉଖୋଦ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଚିତ୍ର। ଇଏ ହେଉଛି କଟକ ଜିଲ୍ଲା ନିଶିନ୍ତ କୋଇଲି ବ୍ଲକ ଚିଗ୍ନିପୁର ପଞ୍ଚାୟତର ଜହ୍ନିଆ ଛକଠାରୁ ଛୁଆଳିଆ କେନାଲ ବନ୍ଧ ରାସ୍ତାର ଅବସ୍ଥା। ତେବେ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ସମସ୍ୟାରେ ଥିବେ ଏଠାକାର ବାସିନ୍ଦା। ଏଠାରୁ ତିନି ଥର ଲୋକଙ୍କ ଭୋଟ ପାଇ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ହେଲେ ସତେ ଯେମିତି ନିଜ ଅଞ୍ଚଳ ପାଇଁ ଆଖି ବୁଜି ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ବିଧାନସଭାରେ ସବୁ ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇଥିବାର ଦମ୍ଭୋକ୍ତି ଦେଖାଉଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଆଜ୍ଞା, ମୁଁ 11 ବର୍ଷ ହବ ବାହା ହେଇକି ଏଠିକି ଆସିଲିଣି, ଏ ରାସ୍ତାରେ ମାଟି ମୁଠେ ବି ପଡ଼ିନି, ଆଉ ରାତି ବିକାଳି ଛୁଆ ପିଲା ଟିଉସନ୍ ହଉ କି ରାତି ବିକାଳି ଗୋଟା କିଏ ଧର ଅସୁବିଧାରେ ପଡ଼ିଲା, ମେଡ଼ିକାଲ ହଉ କି କୌଣସି ହଉ କାମ ହଉ ଯାଇପାରୁନାହାନ୍ତି, ଆଉ ସାଇକେଲରେ ଗଲେ ତ ଅନ୍ଧାରିଆ ମେଘ ବର୍ଷା ରାତିରେ ଦୁଲଦାଲ ହେଇ ସବୁ ପଡ଼ୁଛନ୍ତି ନାଳରେ, ଆଉ ଛୁଆ ପିଲା ବି ଟିଉସନ୍ ଯିବାକୁ ବି ହଇରାଣ ଏ ରାସ୍ତାରେ, ପଢ଼ାଠୁ ଆରମ୍ଭ କରି ସବୁ ଦିଗରେ ଅସୁବିଧା। ଆଉ ଏମିତି ଯଦି ଅସୁବିଧା ହବ, ଆମେ ତ ବର୍ଷକୁ 10 ବର୍ଷ ଭୋଟ୍ ଦେଲୁଣି, ଆଉ ଏମିତି ହେଲେ ଆମେ ଭୋଟ୍ ଦେବୁ କାହିଁକି? ନେତାଙ୍କୁ କୁହାହେଉଛି ଏସବୁ ବାବଦରେ ଲିଖିତ ଦିଆହେଉଛି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଏମିତି କିଛି କରିନାହାନ୍ତି। କାହାକୁ ଆପଣ ଦେଇଥିଲେ? ବିଡିଓ ଦିଆହେଇଛି, ଏମଏଲଏକୁ ଦିଆହେଇଛି, ଏମଏଲଏ ଆସିକି କହିଲେ ହଁ ହଁ କରିଦେଉଛୁ, ସେଥିରେ ବି କିଛି କଲେନି। ଏମିତି ବହୁତ ଥର ପ୍ରତିବର୍ଷ ଆଉଛନ୍ତି, ମିଟିଂ କରୁଛନ୍ତି, ସବୁ କହୁଛନ୍ତି ଆମେ କରିଦେବୁ କରିଦେବୁ, କେତେ କିଛି କହୁନାହାନ୍ତି। ଏଇଭଳି ଅବସ୍ଥା ହିଁ ପଡ଼ିଛି। ତେବେ ପାଖାପାଖି 2 କିଲୋମିଟର ଧରି ରାସ୍ତାର ସମସ୍ୟା ଏହିପରି ରହିଥିବା ବେଳେ ବ୍ଲକ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ନେତା ଏହି ରାସ୍ତା ଦେଇ ମୁଖ୍ୟ ରାସ୍ତାକୁ ପ୍ରତ୍ୟ ହଜାର ହଜାର ଲୋକେ ଯାଞ୍ଚ କରୁଥିଲେ ମଧ୍ୟ ରାସ୍ତାର ଉନ୍ନତି ଉପରେ ସତେ ଯେପରି କାହାରି ଦୃଷ୍ଟି ପଡ଼ୁନାହିଁ। ତେବେ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଯିବାକୁ ପଡୁଥିବା ବେଳେ ବର୍ଷା ଦିନରେ ବିଶେଷ କରି ସ୍କୁଲ କଲେଜ ଯିବା ପାଇଁ ଅସୁବିଧା ହେଉଛି। ଖାଲି ସେତିକି ନୁହେଁ, ସ୍ଥାନୀୟ ବାସିନ୍ଦା ରୋଗ ବୈରାଗରେ ପଡ଼ିଲେ କିମ୍ବା ଗାଁରେ କୌଣସି ସମସ୍ୟା ଦେଖାଦେଲେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଆସିପାରେ ନାହିଁ। ରାସ୍ତା ତ ବହୁତ ଦିନ ହେଲା ଆମେ ଏଇଭଳି ରାସ୍ତା ଅବସ୍ଥାରେ ଦେଖି ଆସୁଛୁ, ରାସ୍ତା ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଇଲେକ୍ସନ୍ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି ଏ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ଏଥରକ ହେଇଯିବ, ତାପରେ ବି ଏଇ ଅବସ୍ଥା, ପିଲାମାନେ ସ୍କୁଲ ସ୍କୁଲକୁ ଯାଇପାରୁନାହାନ୍ତି, ଆପଣ ଦେଖୁଛନ୍ତି ରାସ୍ତାର ଅବସ୍ଥା କେଉଁଭଳି ଅବସ୍ଥାରେ ଅଛି ବର୍ତ୍ତମାନ, ଆଉ ମନ୍ତ୍ରୀ ଏଇଭଳି ଦେଉଛନ୍ତି ପ୍ରତିଶ୍ରୁତି। ସାର୍, ବର୍ଷା ହେଲେ ବହୁତ ପାଣି ଜମୁଛି, ଆଉ ବହୁତ ଅସୁବିଧାରେ ଆମେ ଅଛୁ, ଏପଟେ ବହୁତ ପାଣି ଜମୁଛି, ସେଥିପାଇଁ ଆମେ ସ୍କୁଲ ଯାଇପାରୁନୁ, ଖଣ୍ଡିଆ ଖାବରା ହେଇଯାଉଛି ପଡ଼ିକି, ଆଉ ମେଣ୍ଟାଲରେ ଯେଉଁ ଉଠିଛି ସେଥିପାଇଁ ଚକା ସ୍ଲିପ୍ କରିକି ପଡ଼ିଯାଉଛୁ, ଆଉ ବର୍ଷା ହେଲେ ବହୁତ ପାଣି ଜମୁଛି, ଆମେ ଆସିକି ବି ପାଣି ବହୁତ ଥର କାଟିଛୁ, ସେ ତଥାପି ବହୁତ ବହୁତ ବଡ଼ ବଡ଼ ଗାଢ଼ ହେଇଯାଇଛି। ସବୁ ଗାଁକୁ ପକ୍କା ରାସ୍ତା ହେଲେ ଏହି ସ୍ଲୋଗାନ ଗ୍ରାଉଣ୍ଡ ଜିରୋରେ କେତେ ଦୂର କାର୍ଯ୍ୟକାରୀ ହେଉଛି ଏସବୁ ଦୃଶ୍ୟରୁ ହିଁ ସ୍ପଷ୍ଟ ଅନୁମେୟ। ଅଣଚଉଡ଼ା ରାସ୍ତା ନା 108 ଆମ୍ବୁଲାନ୍ସ ନା ଫାୟାର ଗାଡ଼ି ଗୋଟେ ଏମର୍ଜେନ୍ସିରେ ଆସିପାରିବ, ଇଏ ଖୋଦ ପଞ୍ଚାୟତରାଜ ମିନିଷ୍ଟରଙ୍କ ପ୍ରତାପ ଜେନାଙ୍କ ଇଲାକା, କିନ୍ତୁ ବାସ୍ତବରେ ରାସ୍ତା ନାହିଁ। ଦେଖିବାକୁ ବାକି ରହିଲା କେବେ ପଞ୍ଚାୟତରାଜ ମିନିଷ୍ଟର ହୁଅନ୍ତୁ କିମ୍ବା ତାଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି କେବେ ଏଥିପ୍ରତି ଧ୍ୟାନ ଦେଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।